ଗମନାଗମନ ପାଇଁ ପୋଲ ନାହିଁ, ଫଳରେ ବାଧ୍ୟ ହୋଇ ଲୋକେ ନଦୀ ମଧ୍ୟରେ ଅତି ବିପଦସଂକୁଳ ଅବସ୍ଥାରେ ଯାତାୟତ କରୁଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଟଲନା ପଞ୍ଚାୟତର ଦୁର୍ଗମ ବଡ଼ମାସିଂଠାରୁ ରୂପଟ ସିଂଙ୍କୁ ସଂଯୋଗ କରିଥିବା ବଂଶୀବା ନଦୀର ଚିତ୍ର। କଳକଳ ନାଦ କରି ପଥୁରିଆ ଶଯ୍ୟାରେ ପ୍ରବାହିତ ହେଉଛି ପାହାଡ଼ି ନଈ। ସ୍ରୋତ ଯେତିକି ପ୍ରଖର, ନଦୀ ଶଯ୍ୟା ସେତିକି ପଥୁରିଆ ଏବଂ ଦନ୍ତୁରିତ। ପୋଲ ନଥିବାରୁ 40 ବର୍ଷ ଧରି ଏମିତି ଦୟନୀୟ ଅବସ୍ଥାରେ ଜୀବନକୁ ବାଜି ଲଗାଇ ପାର ହେଉଛନ୍ତି ଏଠାକାର ଲୋକେ। ଆମର ଟଲନା ଝିପିର ସମସ୍ୟା ବହୁତ ଗୁଡ଼ାଏ ରହିଯାଇଛି, ଯେଉଁଟାକି ମେନ୍ ସମସ୍ୟା ଅଛି ଆମର ବାଂଶୀ ବା ବଡ଼ଙ୍ଗସିଂ ଠାରେ ନୂତନ ବ୍ରିଜ୍ ନିର୍ମାଣ ହେବା ନିମନ୍ତେ ବହୁତ ବର୍ଷ ହେଲା ଦାବିପତ୍ର ହୋଇକି ମଧ୍ୟ ସରକାରଙ୍କ ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇ ହୋଇନାହାନ୍ତି। ସେ ରାସ୍ତା ହେଉଛି ଆମର ମେନ୍ ଜୀବିକା ରାସ୍ତା, ଯେ ବର୍ତ୍ତମାନ ବର୍ଷା ଦିନ ପଳାଇ ଆସିଛି, ଆଉ ବର୍ଷା ଦିନ ଆସିଲେ ପୁଣି ଆମେ କୌଣସି ସେ କାର୍ଯ୍ୟ କରିବାକୁ ଯାଇପାରୁନାହୁଁ। ଯେଉଁମାନେ ଲେଡ଼ିଜ୍ ମାନେ ବାସି ଯାଉଛନ୍ତି, ଅସୁବିଧା ହେଉଛନ୍ତି କାମ କରିବାକୁ ଗଲାବେଳକୁ, ସେଥିପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ଆଜି ବର୍ତ୍ତମାନ ଏଜୁକେଟିଭ୍ ଇଞ୍ଜିନିୟରଙ୍କୁ ଆମେ ସାକ୍ଷାତ କଲୁ। ନଈ ଅପର ପାର୍ଶ୍ୱରେ ଭୀମପୁର, ଘନାନ୍ତ୍ରୀ, ଟିଟିମିରି ଭଳି ପଞ୍ଚାୟତ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ଟଲନା, ପୁଟାସିଂ, ଜଲତାର, ସଗଡ଼ା ଭଳି ପଞ୍ଚାୟତ ରହିଛି। ଏସବୁ ପଞ୍ଚାୟତକୁ ଯୋଡ଼ିବା ପାଇଁ ଏଠାରେ ପୋଲଟିଏ ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଭୀମପୁର, ଟିଟିମିରି, ଘନାନ୍ତ୍ରୀର ଅଧିକାଂଶ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ହାଟ ବ୍ୟବସାୟ ପାଇଁ ପୁଟାସିଂ ଉପରେ ନିର୍ଭର କରୁଥିବା ବେଳେ ଏହି ନଈ ସାଜିଛି ଲକ୍ଷ୍ମଣରେଖା। ପୁଟାସିଂରେ ସ୍ୱାସ୍ଥ୍ୟକେନ୍ଦ୍ର, ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟ, ଥାନା ଏବଂ ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥା ରହିଛି। ଏସବୁ ଜାଗାକୁ ପହଞ୍ଚିବାକୁ ହେଲେ ଭରା ନଈରେ ପାର ହୋଇ ଆସିବାକୁ ପଡ଼େ। ପାରି ହେବାବେଳେ ସାମାନ୍ୟ ଅସାବଧାନତା ହେଲେ ଭାସିଯିବାର ଭୟ ମଧ୍ୟ ରହିଛି। ପୂର୍ବରୁ ଏଭଳି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ସମସ୍ୟା ସମ୍ପର୍କରେ ସ୍ଥାନୀୟ ସାଂସଦ, ବିଧାୟକ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଗ୍ରାମ୍ୟ ଉନ୍ନୟନ ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଉପକାର ମିଳିପାରିନାହିଁ। ଆମର ସମସ୍ୟା ହେଉଛି ଟଲନା ଜିପି ପାଇଁ, ଆଉ ଆର୍ଡି ରାସ୍ତାଠାରୁ ଥର୍ଗିସିଂ, ଆରେଡୁଲ ଏ ସମସ୍ୟା, ଏବଂ ବଡ଼ଙ୍ଗସିଂ ବାଂଶୀବାଟାରେ ଝୁମ୍ପାପୁର ଯିବା ବ୍ରିଜ ସେଇଟା ଗୋଟେ ସମସ୍ୟା ରହିଯାଇଛି, ଏବଂ ଟଲନା ଆର୍ଡି ରାସ୍ତାଠୁ କାଡ଼ାସି ପର୍ଯ୍ୟନ୍ତ ଲିଙ୍କ ରୁଟ୍ ହେଇନି। ବର୍ତ୍ତମାନ ଏଇ ଦୁଃଖରେ ବର୍ତ୍ତମାନ ଲୋକ ସମ୍ମୁଖୀନ ଅଛନ୍ତି। ଆମେ ବି ଏଇଟାକୁ ଗମ୍ଭୀରତାର ସହିତ ଆଲୋଚନାକୁ ନେଇଛୁ, ଆଉ ଏର ପ୍ରପୋଜାଲ ବି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଛୁ ଥ୍ରୁ କଲେକ୍ଟର, ଆଉ MLA ମହାଶୟଙ୍କ ସହିତ ବି ଆଲୋଚନା କରିଛୁ ଯେମିତି ହେଲେ ଏଇଟା 50 ମିଟର ଖଣ୍ଡେ ଦୈର୍ଘ୍ୟ ହେବ ବ୍ରିଜ୍ର, ଆଉ ସେଇଟାକୁ ଯେମିତି ହେଲେ ଏଥରକ ବ୍ରିଜ୍ ପ୍ରପୋଜାଲରେ ଭର୍ତ୍ତି କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ବି ଚିଠି ଲେଖି। ପୋଲ ନିର୍ମାଣ ଅହେତୁକ ବିଳମ୍ବ ସମ୍ପର୍କରେ ଗ୍ରାମବାସୀ ଗୁଣପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ସହ ଆଲୋଚନା କରିବାରୁ ସେତୁ ନିର୍ମାଣ ପ୍ରସ୍ତାବ ଏବଂ ବ୍ୟୟ ଅଟକଳ ସରକାରଙ୍କୁ ପଠାଯାଇଛି, ଏବଂ ଅନୁମୋଦନ ହୋଇଆସିଲେ ଖୁବ୍ ଶୀଘ୍ର ସେଠାରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି ବିଭାଗୀୟ SC ସୁରେଶ ରଞ୍ଜନ ରାୟ। ତେବେ ପୋଲ କେବେ ନିର୍ମାଣ ହେଉଛି, କେବେ ଉପକୃତ ହେବେ ଦୁର୍ଗମ ବାସିନ୍ଦା, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।